Praise the Lord, hallelujah. ପ୍ରଭୁଙ୍କର ନାମ ସର୍ବଦା ମହିମାନିତ ହଉ। ପ୍ରିୟ ପ୍ରଭୁ ଯୀଶୁ ଆମମାନଙ୍କ ସହବର୍ତ୍ତୀ ଅଛନ୍ତି ଆଉ ପ୍ରଭୁ ଅତି ମହାନ ଅଟନ୍ତି। ଏଥିପାଇଁ ଆମମାନେ ଜଗତରେ ବଞ୍ଚି ତାଙ୍କରି ଗୌରବ ପ୍ରଶଂସା କରିବା ପାଇଁ ସୁଯୋଗ ପାଉଛୁ। ଆଜିର ଧ୍ୟାନ ବିଷୟ ହେଉଛି ଈଶ୍ୱରଙ୍କ ନାମ। ଆଉ କ'ଣ ଈଶ୍ୱରଙ୍କ ନାମ ଆମମାନେ ବାଇବଲରେ ପାଇପାରୁ କି? ବାଇବଲରେ କ'ଣ ଈଶ୍ୱର ନିଜ ନାମ କହିଅଛନ୍ତି, ଏହା ମୋର ନାମ ଅଟେ? ଅନେକ ସମୟରେ ଏହା ଏକ ପ୍ରଶ୍ନବାଚକ ବିଷୟ ଅଟେ। ଅନେକ ଲୋକମାନେ ଏ ବିଷୟରେ ଅନେକ ପ୍ରକାର ଆର୍ଗୁମେଣ୍ଟ କରିଥାନ୍ତି, ଆଉ ଈଶ୍ୱରଙ୍କ ନାମ କ'ଣ? କିନ୍ତୁ ଆସନ୍ତୁ ଆମମାନେ ଆଜି ଧ୍ୟାନ କରିବା, ଜାଣିବା ଈଶ୍ୱରଙ୍କ ନାମ କ'ଣ ଅଟେ ଆଉ ଈଶ୍ୱର ବାକ୍ୟରେ କେଉଁ ସ୍ଥାନରେ ସେ ନିଜ ନାମ ପ୍ରକାଶ କରନ୍ତି। ଆମମାନେ ଦେଖିବା ଯାହା ଲେଖା ଯାତ୍ରା ପୁସ୍ତକ 3ର 14 ପଦ ଆମମାନେ ପାଠ କରିବା। ଯାତ୍ରା ତାର 3ର 14 ପଦ ଆମମାନେ ପାଠ କରିବା। ଆଉ ସେ ଜାଗାରେ ପରମେଶ୍ୱର କହୁଛନ୍ତି, ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, "ଆମ୍ଭେ ଯେ ଅଛୁ, ସେ ଅଛୁ।" ପୁଣି ସେ କହିଲେ, "ତୁମେ ଇସ୍ରାଏଲ ସନ୍ତାନଗଣ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି।" ସ୍ୱୟମ୍ଭୁ ତୁମମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଆଉ ଏ ସ୍ଥାନରେ ଯେତେବେଳେ ମୋଶା ପଚାରୁଅଛନ୍ତି, ତାର 13 ପର୍ବ ପଦରେ ଆମେ ଦେଖୁ, ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, "ଦେଖ, ମୁଁ ଯେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟରେ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କ ନାମ କ'ଣ? ସେତେବେଳେ ମୁଁ କି ଉତ୍ତର ଦେବି?" ଆଉ ଏହି ସମୟରେ ଈଶ୍ୱର ତାହାଙ୍କୁ ତାଙ୍କ ପ୍ରଶ୍ନର, ମୋଶାଙ୍କ ପ୍ରଶ୍ନର ଉତ୍ତର ସେ ଦେଉଅଛନ୍ତି, ତୁମେ ସେମାନଙ୍କୁ କହିବ, ତୁମେ ଇସ୍ରାଏଲ ସନ୍ତାନମାନଙ୍କୁ କହିବ, ସ୍ୱୟମ୍ଭୁ ମୋତେ ତୁମମାନଙ୍କ ନିକଟରେ ପଠାଇଅଛନ୍ତି। ତାର ଅର୍ଥ ଈଶ୍ୱର କହୁଛନ୍ତି, ମୋର ନାମ ସ୍ୱୟମ୍ଭୁ। ଯଦି ଆମମାନେ ଇଂରାଜୀରେ ପଢ଼ିବା, ତା ଅତି ସ୍ପଷ୍ଟ ଦେଖୁଅଛୁ ଯେ ସେ କହୁଛନ୍ତି, "And God said to Moses, I am who I am. And he said, Thus you shall say to the children of Israel, I am has sent me to you." I am has sent ମାନେ ମୁଁ ପଠାଇ, ମୋତେ ପଠାଇ ଅଛନ୍ତି। ସ୍ୱୟମ୍ଭୁ ବା ମୁଁ ମୋତେ ପଠାଇ ଅଛନ୍ତି, ମୋତେ ମୁଁ ପଠାଇ ଅଛନ୍ତି ତୁମମାନଙ୍କ ନିକଟରେ। ତେଣୁ ଈଶ୍ୱରଙ୍କ ଧନ୍ୟବାଦ ହଉ। ଈଶ୍ୱର ସ୍ପଷ୍ଟ ରୂପେ ତାଙ୍କ ନାମ ଏ ଜାଗାରେ ସେ ମୋଶାଙ୍କୁ କହୁଛନ୍ତି ଯେ ସ୍ୱୟମ୍ଭୁ ତୁମମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। ତାର ଅର୍ଥ ସେ ନିଜେ ଆୟମ୍, ତାଙ୍କ ନାମ ହେଉଛି ଆୟମ୍। ଆଉ ଆୟମ୍ ମୋଶାଙ୍କୁ ଆୟମ୍ ପଠାଇଥିଲେ ଇସ୍ରାଏଲ ଲୋକମାନଙ୍କ ନିକଟରେ ବା ସ୍ୱୟମ୍ଭୁ ପଠାଇଥିଲେ ଇସ୍ରାଏଲମାନଙ୍କ ନିକଟରେ ସେମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ। ତେଣୁ ପ୍ରଭୁଙ୍କର ମହିମା। ଆହୁରି ଅନେକ 6ର ତାର 2 ପଦରେ ମଧ୍ୟ ସେ କହୁଛନ୍ତି ତାଙ୍କ ନାମ। ଆମେ ଦେଖିବା, ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ, "ଆମ୍ଭେ ଯିହୋବା।" ଦେଖୁଛୁ, ଆମ୍ଭେ ଯିହୋବା। ଆଉ ଏ ପ୍ରକାର ଅନେକ ନାମ ଅଛି, ଯିହୋବା ଅଛି, ଯିହୋବା ନିଶ୍ଚୟ, ଅନେକ ଅନେକ ନାମ ରହିଅଛି ପ୍ରିୟର ମଣ୍ଡଳୀ। କିନ୍ତୁ ତାଙ୍କର ମୁଖ୍ୟ ଅବା ପରମେଶ୍ୱର ନିଜେ ଯେଉଁ ଏହା ମୋର ନାମ ବୋଲି କହୁଛନ୍ତି, ତାହା ହେଉଛି ଆୟାମ, ସ୍ୱୟମ୍ଭୁ। ତାହା ଈଶ୍ୱରଙ୍କ ନାମ ଅଟେ। ଆଉ ଅନେକ ସମୟରେ ଏହା ଏକ ତର୍କର ବିଷୟ ଅଟେ ଯେ ଲୋକମାନେ କହନ୍ତି, ଯୀଶୁ କାହିଁକି ନିଜକୁ ଈଶ୍ୱର ବୋଲି କହିଲେ ନାହିଁ? ଯୀଶୁ କ'ଣ ମୁଁ ପରମେଶ୍ୱର ବୋଲି କହିଛନ୍ତି କି? ସେ ଅନେକ ଥର କହିଅଛନ୍ତି। ମୁଁ ସେ ବିଷୟରେ ସ୍ଥାନରେ ଏଡ୍ କରିବା ପାଇଁ ଚାହେଁ ନାହିଁ। କିନ୍ତୁ ଯେ ପ୍ରକାର ଈଶ୍ୱରଙ୍କ ନାମ ଆୟାମ, ଯୀଶୁ ଖ୍ରୀଷ୍ଟ ଅନେକ ଥର ଆୟାମ ବୋଲି କହିଅଛନ୍ତି, ମୁଁ ବୋଲି କହିଅଛନ୍ତି। ତେଣୁ ତାହା ଅନ୍ୟ ଏକ ଏପିସୋଡ଼ରେ ମୁଁ ତାହା ଏଡ୍ କରିବି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ନାମ ଆମମାନେ ଜାଣିଅଛୁ, ଈଶ୍ୱର ନିଜେ କହିଅଛନ୍ତି ଆମମାନଙ୍କୁ ବାଇବଲ ଦ୍ୱାରା, ବାକ୍ୟ ଦ୍ୱାରା, ଈଶ୍ୱରଙ୍କ ଆତ୍ମା ଦ୍ୱାରା ଯେ ତାଙ୍କ ନାମ ହେଉଛି ସ୍ୱୟମ୍ଭୁ। I am that I am, and I am has sent me to you. ମୋଶାଙ୍କୁ ପରମେଶ୍ୱର କହିଲେ, ଏଇ ପ୍ରକାର କୁହ। ପ୍ରିୟର ମଣ୍ଡଳୀ, ପ୍ରିୟର ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ, ଆପଣମାନେ ଜାଣି ରଖନ୍ତୁ, ଈଶ୍ୱରଙ୍କ ନାମ ଯାତ୍ରା ତାର 3ର 14 ପଦରେ ଲେଖାଯାଏ। ସେ ନିଜେ ସ୍ପଷ୍ଟ ରୂପେ କହୁଛନ୍ତି, ଏହା ମୋର ନାମ ଅଟେ। ଯେ ପ୍ରକାର ଆମମାନେ କହିଥାଉ, ଏହା ମୋର ନାମ, ମୋହର ନାମ ପ୍ରଦୀପ କୁମାର ପାଖରେ, ସେଇ ପ୍ରକାର ଈଶ୍ୱର କହୁଛନ୍ତି। ମୋଶା ଯେତେବେଳେ ପଚାରିଲେ, I am that I am, ସ୍ୱୟମ୍ଭୁ ମୋତେ ପଠାଇ ଅଛନ୍ତି ତୁମମାନଙ୍କ ନିକଟରେ, ମୋର ନାମ ସ୍ୱୟମ୍ଭୁ। ତେଣୁ ପ୍ରଭୁଙ୍କର ମହିମା। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଈଶ୍ୱରଙ୍କ ଆତ୍ମା ମାନଙ୍କ ନିକଟ ପ୍ରକଟ କରୁଅଛନ୍ତି, କାରଣ ଆମମାନଙ୍କୁ ଈଶ୍ୱର କେବେ ମଧ୍ୟ ଦ୍ୱନ୍ଦ୍ୱର ଈଶ୍ୱର ନୁହନ୍ତି। ପବିତ୍ର ଆତ୍ମା ସମସ୍ତ ବିଷୟକୁ ସେ ସ୍ପଷ୍ଟ କରିବା ପାଇଁ ସକ୍ଷମ ଅଟନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କର ଆମେ ଦେଖୁଅଛୁ, ସିଏ ଆମମାନଙ୍କ ସଙ୍ଗେ ସଙ୍ଗେ ରହିଅଛନ୍ତି। ଈଶ୍ୱରଙ୍କ ଆତ୍ମା ମାନଙ୍କୁ ତାହା ଆଉ ସର୍ବଦା ଜଣାଉଅଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।